କାଲି ଆମର ଗୋଟେ ଟିମ୍ ସାନ୍ଦେହ କଳାନ ପେଟ୍ରୋଲିଂ କରୁଥିବା ସମୟରେ ନୟାଗଡ଼ ପୋଲିସର ଖମାରୀ ସାହି ପାଖରେ ଆଇଡେଣ୍ଟିଫାଏ କଲେ ଗୋଟେ କାର୍, ସାଣ୍ଟ୍ରୋ କାର୍, ଯେଉଁଟା ହୁଣ୍ଡାଇ ସାଣ୍ଟ୍ରୋ କାର୍, ବହୁତ ସ୍ପିଡ଼୍ରେ ଏବଂ ସସ୍ପିସିୟସ୍ଲି ସେ ମାନେ ଦଶପଲ୍ଲା ପଟରୁ ଆସୁଥିଲା ଟୁୱାର୍ଡ଼ସ ନୟାଗଡ଼ ଟାଉନ୍ ଆଡ଼କୁ। ତେଣୁ ଆମର ଟିମ୍ ତାକୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ନଅଟିକି ବହୁତ ସ୍ପିଡ଼୍ରେ ଆସିଲା। ତେଣୁ ଯେହେତୁ ସନ୍ଦେହ ହେଲା, ତେଣୁ ଇମିଡ଼ିଏଟ୍ଲି ଖବର ନେଇକି ଚେଜ୍ କଲେ ତାକୁ। ଚେଜ୍ କରିକି ଆମର ନୟାଗଡ଼ ଟାଉନ୍ର PWIB ପାଖରେ ସେ ଗାଡ଼ିଟିକୁ ଡିଟେନ୍ କରାଗଲା। ଡିଟେନ୍ କଲାପରେ ସେଥିରୁ ତିନି ଜଣ ପଳାଇଯିବା ପାଇଁ ଚେଷ୍ଟା କରୁଥିଲେ ସେ ଗାଡ଼ିରୁ, ସେମାନଙ୍କୁ ପୁଣି ଧରି ନିଆଗଲା ଏବଂ ଗାଡ଼ିଟାକୁ ସର୍ଚ୍ଚ କରାଗଲା। ସାଙ୍ଗେ ସାଙ୍ଗେ ସେଠୁ ଗଞ୍ଜେଇ ବାସ୍ନା ଆସୁଥିଲା ବୋଲିକି ମାଜିଷ୍ଟ୍ରେଟ୍ ରିକ୍ୱେସନ୍ ଦେଲୁ। ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟରଙ୍କୁ ଖବର ଦିଆଗଲା, ସାର୍ ତହସିଲଦାରଙ୍କୁ ଗୋଟେ ପୁଟ୍ କରିଦେଲେ। ତହସିଲଦାର ଆସିଲା ପରେ ଗାଡ଼ିକୁ ଖୋଲିକି ଚେକ୍ ଚାକ୍ କଲାବେଳକୁ ଭଲ କି ତା ଭିତରୁ 45 kg 800 gram ଗଞ୍ଜେଇ ମିଳିଲା। ସେଇଟା ଯୋଡ଼େ ଜରି ପ୍ୟାକେଟ୍ରେ ସେଲୋଟପ୍ ଗୁଡ଼ା ହେଇକିରି ସେଗୁଡ଼ା ଥିଲା। ଆଉ ଏଇ ଯେଉଁ ଆରେଷ୍ଟେଡ୍ ପର୍ସନ୍ ଯାକ ତିନି ଜଣ ଯାକ ସେମାନେ କନ୍ଧମାଳ ଜିଲ୍ଲାର, ଜଣେ ଗୋଛାପଡ଼ା ଥାନା ଏରିଆର, ଆଉ ଦୁଇ ଜଣ ଫିରିଙ୍ଗିଆ ଥାନା ଏରିଆର। ସେମାନେ ସେ କନ୍ଧମାଳରୁ ସେଇଟା ଭୁବନେଶ୍ୱର ଆଡ଼କୁ ଚାଲାଣ କରୁଥିବାର ଜଣାପଡ଼ୁଛି।